ଟିକେ ପରିଚୟ ଦବା ଆପଣଙ୍କ क्या नाम है ସମସ୍ତଙ୍କୁ ରାଧେ ରାଧେ ଆମେ ତିଶ୍ରୀ କର କାଣା କହିବେ ଗୋଟେ କୀର୍ତ୍ତନ ପାର୍ଟି କି ନେଇକି ଗୋଟେ ମତାମତ ବାଦ ବିବାଦ ଗୋଟେ ସୋସିଆଲ ମିଡିଆରେ ଭାଇରାଲ ହଉଥିଲା ଯେମିତିକି ଚର୍ଚ୍ଚା ହଉଥିଲା କି କିଛି ଜାତୀୟ ଭାବ କଥା କହୁନ କିଛି ତିଶ୍ରୀ କର କି ନାଇଁ ମିଶଉଥିଲେ ଏଇଟା ଗୋଟେ ଚର୍ଚ୍ଚାଟି ଜୋର ଲାଗି ରହିଥିଲା ଆପଣ ଥାନା କିଛି ଆଗରୁ ବି ଆସିଥିଲେ ଆଜି ଆସିଥିଲେ ଏବଂ ତ ଭିତରେ କାଣା ଆଲୋଚନା କଲା ଆପଣ କାଣା ମତ ନାଇଁ ଆମର ମିଟିଂ ରୁ ଯେନ୍ଟା ହେଇଥିଲା ଆମ ସଭାପତି ଯାହା ବି କହିଥିଲେ ସବୁ ରାୟ ହେଇଥିଲା ଯେନ୍ଟା କି ମତେ ବେନ୍ କରାଯାଇଛି ସେଟା ବି କୁହାଯାଇଥିଲା ସମସ୍ତ ଦର୍ଶକ ବି ଜାଣିଲେ ଯେ ମତେ ବେନ୍ କରାଯାଇଥିଲା ବୋଲି ତ ଆମେ ଆପସରେ ଆଇନ ଅନୁଯାୟୀ ଆମେ ଆପସରେ ବୁଝାମଣା ହେଇକରି ସଭାପତି ଆଜ୍ଞା କରୁଥିଲୁ ଆମେ ସମସ୍ତେ ମିଶିକି ଗଲୁ ନା ଆଉ ସବୁ ଆମର ଦୁଇ ମାନେ ସପକ୍ଷରୁ ସବୁ ଠିକ ହେଲା ଆମେ ଆପସରେ ବୁଝାମଣା ହେଇକି ସବୁ ସଲ୍ଭ କଲୁ ଏନ୍ତା ବି କିଛି ସୋସିଆଲ ମିଡିଆରେ ଚର୍ଚ୍ଚା ହଉଥିଲା କି ତିଶ୍ରୀ କର ଥାନା କେ ଆସିଲେ ତାକୁ ନାଁରେ କେସ୍ ଦେଲେ ଏ ସବୁ ଜିନିଷ କେ କେନ୍ତା ଆପଣ ମାନେ ସେ ଜାଗାରେ ମାନେ ଟିକେ ସମସ୍ତେ ରାଗରେ ବି ଥିଲେ ସେମାନେ ମୋଠୁ ଯେହେତୁ ବଡ ସେମାନେ ବି ରାଗରେ କିଛି ମତେ କିଛି କଥା କହିଲେ ମୁଇଁ ବି ତାଙ୍କଠୁ ଛୁଆ ହେଇକରି ମୁଇଁ ବି କିଛି ରାଗରେ ତାଙ୍କୁ ମାନେ କହିଦେଇଛେ ତ ସେ ସବୁ ବୁଝାମଣା ହେଇକରି ସବୁ ସଲ୍ଭ ହେଲା ସମସ୍ତେ କଳାକାର ଜାତି ଏକ ସମସ୍ତେ ସମାନ ସମସ୍ତେ ମିଶିକରି ଯେନ୍ତା ରହିମା ହେନ୍ତା ଆଗକେ ଚାହିଁମା କିଛି ଇହାଦେ ସମସ୍ତେ ମିଳିମିଶି କାମ କରନ୍ତି ହଁ ସମସ୍ତେ কই না পারো আর তাঙ্ক সাথে যাও বলছিলি আর যে যাবার লাগি চাবা তাকে আমি মনা ବି କରି না পারু যদি আমার মানে অধিকার নেন মনা করবাটা ଆଉ ଆଗରୁ ବି କଣ ହେଇଥିଲା ଯେ ବ୍ୟାନ୍ କରାହେଇଛି ବୋଲି ଶ୍ରୀ ଭଉଣୀ ଯେନ୍ କହିଲେ ବ୍ୟାନ୍ କରାହେଇଛି ବୋଲି କେତେବେଳେ କୁହା ନାଇଁ ଆଜ୍ଞା ଯେନ୍ କଥା କି କୁହାହେଇଥିଲା ସେଟା ସୋସିଆଲ ମିଡିଆରେ ନାଇଁ ଛାଡି ଯେନ୍ଟା କୁହା ନାଇଁ ସେଟା ଗୋଟେ ହିସାବରେ ଛଡା ହେଇଥିଲା କେତେବେଳେ ବି ତାକୁ ବ୍ୟାନ୍ କରାହେଇଛି ବୋଲି କୁହା ନାଇଁ ସେ କୀର୍ତ୍ତନ କରିପାରିବେ କିନ୍ତୁ ତାଙ୍କ ସାଙ୍ଗେ ଯିଏ ଚାହିଁବା କରବା ଯିଏ ନା ଚାହିଁବା ତାଙ୍କ ସାଙ୍ଗେ କର ବୋଲି ଆମେ କହି ନା ପାରୁ ସେଟା କୁହାହେଇଥିଲା ବାକି ସେଟା ବାକି ନା କୁହାହେଇଛି ବ୍ୟାନ୍ କରାହେଇଛି ବୋଲି ତାଙ୍କଟା